ମାମା ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ କୋଶ୍ଚିନ୍? କ୍ୱେଶ୍ଚିନ୍ ହେଉଛି ଏବେ ଫାର୍ଷ୍ଟ ପିରିୟଡ଼ଟା କେତେ ଏଜ୍ରେ ହୁଏ? ଫାର୍ଷ୍ଟ ପିରିୟଡ଼ଟା 12 ବର୍ଷରୁ 14 ବର୍ଷ ଭିତରେ ହୁଏ। ବଟ୍ ଏବେ ତ ପିଲାଙ୍କୁ ଛୋଟ ପିଲାଙ୍କୁ ହେଇଯାଉଛି 8 ବର୍ଷରୁ ପିରିୟଡ଼୍ସ। ସେଇଟା ଆମମାନଙ୍କର ଭୁଲ। କାହିଁକିନା ଆମେମାନେ ପିଲାମାନଙ୍କୁ ବାହାର ଖାଇବା ଦେଉଛେ, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ଆମେ ସବୁ ଦେଉଛେ। ସେଗୁଡ଼ାକ ଖାଇବାରେ ସେମାନଙ୍କର ହର୍ମୋନ୍ ଇନବାଲାନ୍ସ ହେଉଛି, ତ ଓବେସିଟି ବି ବଢ଼ୁଛି। ଓବେସିଟି ବଢ଼ିଲେ ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଆଉ ସେଇ ଯେଉଁ ପ୍ରୋବ୍ଲେମ୍କୁ ନେଇକରି ଛୋଟ ଛୁଆଙ୍କର ପିରିୟଡ଼ଟା ଶୀଘ୍ର ଆସିଯାଉଛି, କିନ୍ତୁ ଆମେ ଏଇଟା କେହି ଧ୍ୟାନ ଦେଉନେ। ଯାହାକି ଏଇଟା ଆଜିକାଲିକା ମାନେ ସମୟକୁ ନେଇକି ହେଇଗଲାଣି ଯେ 8ରୁ 10 ବର୍ଷ ପିଲାଙ୍କ ମଧ୍ୟରେ ପିରିୟଡ଼୍ସଟା ହେଇଯାଉଛି। ମାମା ଏବେ କିଛି ସମସ୍ୟା ହୁଏ କି? ନିଶ୍ଚିତ ଭାବରେ ହୁଏ। କାହିଁକିନା 8 ବର୍ଷ 10 ବର୍ଷ ବୟସର ପିଲାମାନଙ୍କର ମାନେ ଖେଳିବା ବୟସ, ସେମାନଙ୍କର ଶରୀର ବି ସେଇ ଅନୁସାରେ ମ୍ୟାଚୁର୍ଡ ହେଇନଥାଏ, ବଡି ବି ଗ୍ରହଣ କରେନି ଏସବୁ ଜିନିଷକୁ। ତ କେମିତି ଆମେ ଗୋଟେ ଛୋଟ ଛୁଆ ପାଖରେ ଆମେ ଏସବୁ ଜିନିଷକୁ ଛାଡ଼ିଦେବା? ତ ଆମେ ଯଦି ବାପା ମା ହିସାବରେ, ଘରର ଗାର୍ଡିଆନ୍ ହିସାବରେ ଆମେ ଯଦି ପିଲାଙ୍କୁ ଠିକ୍ସେ ରଖିବା, ତ ବାହାର ଖାଦ୍ୟଠୁ, ଜଙ୍କ ଫୁଡ଼ଠୁ, ପ୍ୟାକେଜ୍ ଫୁଡ଼ଠୁ ଆଉ ନ୍ୟୁଟ୍ରିସନ୍, ଭଲ ନ୍ୟୁଟ୍ରିସନ୍ ଆମେ ତାଙ୍କୁ ଦେଇପାରିବା, ତ ତାଙ୍କର ଶାରୀରିକ ଗଠନଟା ବି ଠିକ୍ସେ ହେଇପାରିବ। ତ ଶାରୀରିକ ଗଠନ ଯଦି ଠିକ୍ସେ ହେଇପାରିଲା, ତାଙ୍କର ପିରିୟଡ଼ ବି ଠିକ୍ ଟାଇମ୍ରେ ଆସିବ। ଏଇଟା ହେଉଛି ସମସ୍ତଙ୍କର ସମସ୍ୟା, କିନ୍ତୁ କେହି ବି ବୁଝୁନାହାନ୍ତି ଯେ ତାଙ୍କର ପ୍ରକୃତ ସମସ୍ୟାଟା କ'ଣ। ଥ୍ୟାଙ୍କ ୟୁ ମାମା, ମୋ କ୍ୱେଶ୍ଚିନ୍ର ବହୁତ ବଢ଼ିଆ ଆନ୍ସର୍ ଦେଲ।